Hi friends, welcome to my YouTube channel। ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ଆଣିଛି, ଅଣ୍ଡା ଭୁଜିଆ। ଦେଖନ୍ତୁ ସାଙ୍ଗମାନେ, ପିଆଜ, କଞ୍ଚା ଲଙ୍କା ଏଠି କାଟି ଦେଇଛି। କରେଇରେ ତେଲ ପକାଇକି, କରେଇରେ ତେଲ ତାତିଲା ପରେ ଏଠି ପିଆଜ, କଞ୍ଚା ଲଙ୍କା ପକାଇକି ଆକୁ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ କଞ୍ଚା ଲଙ୍କା, ପିଆଜ ଦେଖନ୍ତୁ ସାଙ୍ଗମାନେ, ଅଳ୍ପ ସିଝି ଆସିଲାଣି। ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଛି। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ସାଙ୍ଗମାନେ, ଏଥିରେ ଟମାଟର ଆଡ଼୍ କରିସାରିଛି। ଟମାଟର ଆଡ଼୍ କରିସାରିଲା ପରେ ସାଙ୍ଗମାନେ, ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣ ପକାଇ ଦେଇଛି। ଲୁଣ ପକାଇ ସାରିଲା ପରେ ଏଠି କିଛି ସମୟ ପାଇଁ ଘୋଡ଼େଇଛି। ଘୋଡ଼େଇବା ପାଇଁ ଢଙ୍କୁଣୀ ଟିକେ ଘୋଡ଼େଇ ଦେଇଛି। ହଳଦୀ ଗୁଣ୍ଡ, ଏଥିରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିସାରିଛି ସାଙ୍ଗମାନେ। ଜିରା ପାଉଡ଼ର ଆଡ଼୍ କରିସାରିଛି। ଗରମ ମସଲା ଆଡ଼୍ କରିଛି। ଏଥିରେ ମସଲାଟାକୁ ଗୋଳେଇ ଦେବେ, ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ମସଲାଟା ଅଳ୍ପ ସିଝିବାକୁ ପାଇଁ ଛାଡ଼ିଦେବା। ସିଝି ସାରିଲା ପରେ ମସଲାଟା ଏଥିରେ ଚିକେନ୍ ମସଲା ଆଡ଼୍ କରିଦେବେ ସାଙ୍ଗମାନେ। ଆଡ଼୍ କରିସାରିଲା ପରେ ଆକୁ ବି ମିକ୍ସ କରିଦେବେ। ଧନିଆ ପତ୍ର ଏଥିରେ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ସାଙ୍ଗମାନେ, ଆମର ମସଲାଟା ସିଝି ଯାଇଛି। ସିଝି ସାରିଲା ପରେ ଦେଖନ୍ତୁ, ଏଥିରେ ଅଣ୍ଡା ଆମେ ବାଡ଼େଇ ଦେଇଛୁ। ଅଣ୍ଡା ପକାଇ ସାରିଲା ପରେ ସାଙ୍ଗମାନେ, ଦେଖନ୍ତୁ, ଆମର ଏମିତି କଞ୍ଚା ଅଣ୍ଡା ଏଥିରେ ଆଡ଼୍ କରିଦେବେ। ଆଡ଼୍ କରିକି ଆକୁ ମିକ୍ସ କରିଦେବେ। ଏମିତି ଘାଣ୍ଟୁଥିବେ, ନାହିଁ ତ ତଳ ଆଡ଼ୁ ପୋଡ଼ିଯିବ, ଲାଗିଯିବ ଚକି ଆଡ଼ୁ। ଆପଣମାନେ ଯେବେ ବି କଞ୍ଚା ଅଣ୍ଡା ଏମିତି ଭୁଜିଆ କରିବେ, ଆଡ଼୍ କରିବେ, ଆକୁ ସିଝିଲା ପର୍ଯ୍ୟନ୍ତ ଏମିତି ଘାଣ୍ଟି ଚାଲିଥିବେ। ସାଙ୍ଗମାନେ, ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର ଅଣ୍ଡା ଭୁଜିଆଟି ହେଇଯାଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍